ବିକ୍ରମର ସଫଳ ସଫ୍ଟ ଲ୍ୟାଣ୍ଡିଂ ପଛରେ ଓଡ଼ିଆ ବୈଜ୍ଞାନିକଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଚନ୍ଦ୍ରଯାନ 3 ରେ ରହିଛି ଅନେକ ଓଡ଼ିଆଙ୍କ ଅବଦାନ। କିଏ ଲଞ୍ଚିଂ ଦାୟିତ୍ୱ ତୁଲାଇଛନ୍ତି ତ କିଏ ତିଆରିଛନ୍ତି ପେଲୋଡ୍ ଫାୟାରିଂ ଯନ୍ତ୍ରାଂଶ। ପ୍ରଥମ ଥର ପାଇଁ ଚନ୍ଦ୍ରର ଅଗମ୍ୟ ଦକ୍ଷିଣ ମେରୁରେ ପହଞ୍ଚିଛି ଭାରତ। ଆଉ ଏହି ଐତିହାସିକ ଉପଲବ୍ଧିରେ ଓଡ଼ିଆ ବୈଜ୍ଞାନିକଙ୍କ ଅବଦାନ କଥା ଜାଣିବା ପରେ ଗର୍ବରେ ଫୁଲି ଉଠିଛି ରାଜ୍ୟବାସୀଙ୍କ ଛାତି। ଚନ୍ଦ୍ରରେ ବିକ୍ରମର ସଫଳ ସଫ୍ଟ ଲ୍ୟାଣ୍ଡିଂ ପଛରେ ଜଣେ ଓଡ଼ିଆ ପୁଅଙ୍କ ବଳିଷ୍ଠ ଅବଦାନ ରହିଛି। ସେ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ କଖଡ଼ି ପଞ୍ଚାୟତ ମହାକାଳପଡ଼ା ଗ୍ରାମର ବିଜୟ କୁମାର ପାତ୍ର। ସେ 2006 ଇସ୍ରୋରେ ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସାନ ଭାଇ ମଧ୍ୟ ଇସ୍ରୋରେ କାମ କରନ୍ତି। ତାଙ୍କର ଏହି ଅବଦାନ ବିଷୟରେ ଜାଣିବା ପରେ ବେଶ୍ ଖୁସି ହୋଇଛନ୍ତି ତାଙ୍କ ବାପା ମା। ସାରା ଭାରତ ଯେତେବେଳେ ଖୁସି ଅଛି ଆମେ କାହିଁ ଖୁସି ନ ହେବା? ତେଣୁ ଆମ ଛୋଟ ଗରିବ ପରିବାରରୁ ଯାଇକି ଯଦି ପିଲାଟି ମଣିଷ ହେଇଛି ଏଇଟା ଦୁନିଆରେ ବହୁତ ସୌଭାଗ୍ୟ। ଆଜିକାଲି ମୁଁ ବି କହୁଛି ଆଜିକାଲି ଛୋଟ ପିଲାମାନେ ବି ଆକୁ ଶିଖେଇକି ବହୁତ ଆଗକୁ ଯାଆନ୍ତୁ, ଦେଶର ନାଁ ରହୁ। ପଇସା ବହୁତ କମେଇବ କିନ୍ତୁ ଦେଶର ନାଁ ରଖିପାରିବାନି, ଏଇଟା ହେଉଛି ମୂଳ କର୍ମ। ମୋ ପୁଅ ଏଇକି ଦୀର୍ଘ 15 ଧରି କାମ କରିଆସୁଛି। ଯେତେବେଳେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରଯାନ 3 ଅବତରଣ କଲା ସମସ୍ତେ ଭାରତ ଖୁସି, ଭାରତ ଖୁସି, ସେଥିପାଇଁ ମୁଁ ଭାରି ଏତେ ଗର୍ବିତ, ବହୁତ ଆନନ୍ଦିତ ଲାଗୁଛି। ବିଜୟଙ୍କ ଭଳି ଇଏ ମଧ୍ୟ ଚନ୍ଦ୍ରଯାନ 3 ମିଶନରେ ଲିଭାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଭୂମିକା। ସ୍ପେସ୍ରେ ବିକ୍ରମର ସହଜ ଗତିବିଧି ପାଇଁ ସାଟେଲାଇଟ୍ ସେଣ୍ଟରରୁ ଗୁରୁତ୍ୱପୂର୍ଣ୍ଣ ଡାଟା କାଢ଼ିବା ଏବଂ ଏହି ଡାଟାର ଅନୁଶୀଳନ କରିବା ଭଳି ଗୁରୁତ୍ୱପୂର୍ଣ୍ଣ କାମ ତୁଲାଇଛନ୍ତି ଢେଙ୍କାନାଳର ଝିଅ ରଶ୍ମି ବେହେରା। 2006 ଇସ୍ରୋର ସାଟେଲାଇଟ୍ ବିଭାଗରେ କାମ କରୁଛନ୍ତି ରଶ୍ମି। ତ ଏହା ଆମ ସମସ୍ତଙ୍କ ପାଇଁ ଗର୍ବର ବିଷୟ। ତ ମୁଁ କଣ୍ଟ୍ରିବ୍ୟୁସନ୍ ଫ୍ରମ୍ ଚନ୍ଦ୍ରାୟନ 1 ଅନୁହର୍ସରୁ କରିଛି, ଯାହା ପାଇଁ ଆମ୍ପ୍ଲିଫାୟର୍ ମଡ୍ୟୁଲ୍ସ ରିଏଲାଇଜେସନ୍ରେ ମୁଁ ରେସ୍ପନ୍ସିବଲ୍ ଥିଲି। ତ ମୋର ରେସ୍ପନ୍ସିବିଲିଟି ଥିଲା ଟୁ ଏନ୍ସିଓର ଦ ରିଲାବିଲିଟି ଆଜ୍ ୱେଲ୍ ଆଜ୍ ଦ ଥର୍ମାଲ୍ ମ୍ୟାନେଜମେଣ୍ଟ, ଯାହା ପାଇଁ ଦ ମଡ୍ୟୁଲ୍ସ କ୍ୟାନ୍ ୱାର୍କ। ସେହିପରି କେନ୍ଦ୍ରାପଡ଼ା ଆଳି ଗିରିଆ ଗାଁର ବୈଜ୍ଞାନିକ ଦେବଦତ୍ତ ମିଶ୍ରଙ୍କୁ ନେଇ ଆଜି ପୁରା ରାଜ୍ୟ ଗର୍ବିତ। ଚନ୍ଦ୍ରଯାନ 3 ମିଶନରେ ନିୟୋଜିତ ବୈଜ୍ଞାନିକଙ୍କ ମଧ୍ୟରୁ ସେ ବି ଜଣେ। ଦେଶର ଉପଲବ୍ଧିରେ ପୁଅର ଏ ଯୋଗଦାନ ବିଷୟରେ ଶୁଣିବା ପରେ ଖଟରୁ ଉଠି ପଡ଼ୁଛନ୍ତି ଶଯ୍ୟାଶାୟୀ ମା। ପାଖରେ ରଖାଯାଇଥିବା ପୁଅର ଫଟୋକୁ ପୋଛି ଦେଇ ଗେଲ କରିଦେଉଛନ୍ତି। ସେହିପରି ଉପାନ୍ତ ଇଲାକାରୁ ଚନ୍ଦ୍ରଯାନର ସଫଳତାରେ ଭାଗିଦାର ହୋଇଛନ୍ତି ମାଲକାନଗିରି ଜିଲ୍ଲା କାଲିମେଳାର ଯୁବ ବୈଜ୍ଞାନିକ ଜୟନ୍ତ କୁମାର ହାଲଦାର। ସେ ବିକ୍ରମ ସାରାଭାଇ ସ୍ପେସ୍ ରିସର୍ଚ୍ଚ ସେଣ୍ଟରର ମେକାନିଜିମ୍ ବିଭାଗରେ ସିନିୟର ସାଇଣ୍ଟିଷ୍ଟ ଭାବେ କାମ କରୁଛନ୍ତି। ଚନ୍ଦ୍ରଯାନ 3ରେ ବ୍ୟବହାର ହୋଇଥିବା ପେଲୋଡ୍ ଫାୟାରିଂକୁ ପ୍ରସ୍ତୁତ କରିଛନ୍ତି ଜୟନ୍ତ ଓ ତାଙ୍କ ଟିମ୍। ଖୁସି ମନ ଖୁସି ମନରେ ରଖୁଛୁ, କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ତାକୁ ଆହୁରି ଆଗକୁ ବଢ଼ିବା ପାଇଁ ଆମେ ତାକୁ ପ୍ରେରଣା ଦେଇପାରିବୁ ଏବଂ ସୁଖର କଥା କହିପାରିବୁ, ହସର କଥା କହିପାରିବୁ। ଏବଂ ସେଠି ବାଙ୍ଗାଲୋର ଅଛି, ଆମେ ଏଇ ଟିଭି ମାଧ୍ୟମରେ ତାକୁ ଅଭିନନ୍ଦନ ଜଣାଉଛୁ ଆଉ ତାକୁ ଏତିକି କହୁଛୁ ଯେ ସେ କଠିନରୁ କଠିନ ପରିଶ୍ରମ କରୁ। ମୋର ଖୁସି ତ ବହୁତ ହେଉଛି, ମୋର ପୁଅ ଆଜି ପାଠ ପଢ଼ିକି ଏତେ ଦୂର ଯାଇଛି, ବୈଜ୍ଞାନିକ ହେଇଛି, ବହୁତ ଖୁସି ଅଛି। ତା ପାଶାପାଶି ମୋର ବି କଷ୍ଟ ହେଉଛି, ମୋର ସ୍ୱାମୀ ତାର ବାପା ନାହିଁ, ଏବେ ବହୁତ କଷ୍ଟ ହେଉଛି। ତା ବାପାର ଛୁଟି ନ ମିଳୁଥିବା ଯାଏ ସେ ଇସ୍ରୋରେ ଯେତେବେଳେ ଆଡ଼ମିସନ୍ କରିବାକୁ ଯାଇଥିଲେ ଯେ ମୋ ଭାଇ ଯାଇଥିଲେ, ସେଇ କରିଥିଲେ, ସବୁ ବ୍ୟବସ୍ଥା ସେ କରିଦେଇଥିଲେ, ତାର ବହୁତ ଅବଦାନ ଅଛି। ଚନ୍ଦ୍ରଯାନ 3 ମିଶନରେ ରହିଛି କେନ୍ଦ୍ରାପଡ଼ା ପଟାମୁଣ୍ଡାଇର ବୈଜ୍ଞାନିକ ସୁଶୀର କୁମାର ନାୟକ, ହିଞ୍ଜିଳିର ମହେନ୍ଦ୍ର ବେହେରା, ବାଲେଶ୍ୱରର ମାନସ ଭଦ୍ରା, ତାଳଚେରର ବୈଜ୍ଞାନିକ ଡାକ୍ତର ଶରତ କୁମାର ଦାସଙ୍କ ପରି ଅନେକ ଓଡ଼ିଆଙ୍କ ଅବଦାନ, ଯାହାକୁ ସଲାମ ଜଣାଉଛି ଅର୍ଗସ ନ୍ୟୁଜ। ବିରେନପୁର ସହ ଆଠଗଡ଼ରୁ ସନ୍ତୋଷ ବାରିକ, ଢେଙ୍କାନାଳରୁ ବିପ୍ଳବ ରାଉଳ, ଆଳିରୁ ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ସହ ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।